ନମସ୍କାର, ଜୟ ଜଗନ୍ନାଥ। ପୁନମ କିଚେନକୁ welcome. ମୁଁ ଆଜି ଗୋଟେ ସିମ୍ପଲ୍ ପୋସ୍ତକ ଆଳୁ ଛୁଇଁ ତରକାରୀ ଦେଖାଇବାକୁ ଯାଉଛି। ପ୍ରଥମେ ପୋସ୍ତକୁ ଭିଗେଇ ଦେବେ। ସେଥିରେ ଗୋଟା ଧନିଆ, କିଛି ଶୁଖିଲା ଲଙ୍କା, କିଛି ରସୁଣ ଆଉ କିଛି ପିଆଜ ଦେବା। ତାପରେ ତାକୁ ଅଧଘଣ୍ଟେ ପାଇଁ ଭିଗେଇ ଦେବା। ସେଠୁ ଆଉ ଗୋଟେ ପାତ୍ର ନେବା, ସେଥିରେ କିଛି ଛୁଇଁ ନେବା। ଛୁଇଁକୁ ଭଲ ଭାବରେ ପରିଷ୍କାର କରି କାଟିଦେବା। ତାପରେ ପାଣି ନେବା, ଗୋଟେ ଆଳୁ ନେବା, ଆଳୁକୁ ପରିଷ୍କାର କରିଦେବା। ତାପରେ ତାକୁ କାଟିବା, ସ୍କୋୟାର ହଉ, ଲମ୍ବା ଲମ୍ବା ହଉ, ଆପଣଙ୍କ ପସନ୍ଦ ଯେମିତି କାଟିବେ। ତାପରେ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇଦେବା। ସେଠୁ ଗୋଟେ କଡ଼େଇ ନେବା, କିଛି ତେଲ ନେବା, କଟା ହେଇଥିବା ପରିବାକୁ ପକାଇବା। ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଭାଜିଦେବା। କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଆମେ ବଟା ହେଇଥିବା ପୋସ୍ତକ ବଟାକୁ ପକାଇବା। ତାପରେ କିଛି ଟମାଟୋକୁ ମଧ୍ୟ ପକାଇବା। ସେଠୁ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ସିମ୍ରେ ଅଧଘଣ୍ଟେ ପାଇଁ ଆପଣ ଛାଡ଼ିଦେବେ। ତାକୁ ଆପଣ ଚାହିଁବେ ଯଦି ଶୁଖା ଶୁଖା କରିବେ, ଚାହିଁବେ ଯଦି ଝୋଳ କରିପାରିବେ। ମୁଁ କିନ୍ତୁ ଏଠୁ ଶୁଖା ଶୁଖା କରିଛି। ଏଇଠି ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ପୋସ୍ତକ ଭଜା ହଉ, ତରକାରୀ ହଉ, କିଛି ବି କହିପାରିବେ। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବେ। Thank you. Jay Jagannath.